ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପ୍ରଥମ ଅଧ୍ୟାୟ। ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣଙ୍କର ବିଷ୍ଣୁଙ୍କୁ ସ୍ତବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधव। निगमकल्पतरोर्गलितं शुकमुखादमृतद्रव्यसंयुतं पिबत भागवतं रसमालयं मुहुरः रसिका भुवि भावुकाः। वन्दे देवलम्बोदर पाशङ्कुशवेणीकर पृथुल जठर सुन्दर गजवदन गणेश्वर। यज्ञ आरम्भे तोर पूजा उत्तरे कण्ठे नागराजा। श्याम सुन्दर तनुवर्ण अशेष विघ्न विनाशन। तोर महिमा मुखे कही के अछि नर देह बही। कर सुदया गणनाथ कहिबी श्रीकृष्ण चरित। नमोई प्रभु नरहरि हिरण्यकशिपु विदारी। उदय रविजिनी तेज सुन्दर नोहे चतुर्भुज। कुण्डल शशि दिनकर नक्षत्र माल हृदय हार। ब्रह्माण्ड माल माल होई तोलुम मूले छन्ति रही। धर्म पालक तु जगते शरीर बहुभृत्य हिते। दुष्ट निवारी सन्थ पालु तु नाथ परम दयालु। कर सुदया नर हरि तो लीला कहिबी विस्तारी। परम मंगल तो नाम श्रवणे खंडे विघ्न मान। व्यास को मोर पाद धरी कहे परीक्षा दंडधारी। भमुनि होई बास दए मोचित रहु तोर पाए। पांडव कूले मोर जन्म मोहर बंधु भगवान। द्रोण को मोर बाण त्रासे मरिबी कही गले व्यासे। ता शुणी जननी मोहर शरण गला चक्रधर। गर्भे पड़िला शिबाण मोते रखिले नारायण। तेणु कृष्णर ए शरीर किनिला सेवक मु तोर। तार चरित कर्णे शुणी तरिबी भव तरंगिणी। श्रीकृष्ण लीलार चरित मुख पंकजु तोर जात। कर्ण जुगले पान करी हेळे तरिबी भव बारी। पांडवे जाहार विश्वासु तरिले कुरु बल त्रासु। बसा चरणे जेह्ने जल हेळे तरिले कुरु बल। जाहार चरित गहन ध्याने भावन्ति मुनिजन। भवसागर परमाद विषया विषय कुगद। चंडालु ब्रह्म जाए लोक के शुणी होइब विमुख। अशेष जंतु देहे बही जे काल रूपे छन्ति रही। माया मनुष्य रूपे जात निवेदी कले मृता मृत। नव
ପ୍ରଥମ ସ୍କନ୍ଧେ ମୁହିଁ ଶୁଣି, ସେ କଥା ମନେ ମନେ ଗୁଣି। ବିଚାରି କଲି ଭ୍ରମଚିତ୍ତ, ଭମୁନି କହିବା ତଦନ୍ତ। ଶ୍ରୀ ଭାଗବତର ଏ ସିଦ୍ଧାନ୍ତ, ଅମୃତ ରସମୟ ଗୀତ। ଯାଦବ କୁଳେ ଯଦୁବଂଶେ, ଜନ୍ମ ହୋଇଲେ ଦେବ ଅଂଶେ। ନିରୋଧ ବଳ ରୂପ ଦୁଇ, ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ, ରାମଙ୍କୁ କହନ୍ତି ଜଗତ। ବେନି ଉଦରେ ଏକ ଦେହ, ଭମୁନି ଫେଡ଼ିବା ସନ୍ଦେହ। କେବଳ ହେତୁ ଭଗବାନ, ଗୋପତେ ଗଲେ ବୃନ୍ଦାବନ। ଭକ୍ତକୁ ତାରିବାର ଆସେ, ରମିଲେ ବାଳକ ବିଶ୍ୱାସେ। ପୁଣିହି କେତେ ଦିନେ ହରି, ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ, ଯାହା ମହିମା ମହାମେରୁ। କିମ୍ପାଅ ନୀତି ଆଚରିଲେ, ସୋଦର ମଉଳା ମାଇଲେ। ଏକି ତାଙ୍କର ପରମାଣ, ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ, କେତେ ବରଷେ ଭୋଗ କର୍ମ। ଯାଦବ ସଙ୍ଗରେ ବିହରି, କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ, ଭମୁନି କହି ତୋଷଚିତ। ଦେଖ ମରଣ କାଳ ମୋର, ପ୍ରତ୍ୟକ୍ଷେ ତେଜିଲି ଆହାର। ହରିଚରିତ ସୁଧା ବାରି, ତୋର ବଦନୁ ପାନ କରି। ଜଗତ ସଂହାରିଣୀ କ୍ଷୁଧା, ସେ ମୋତେ ନ କରଇ ବାଧା। ଶୁଣ ରାଜାର ସାଧୁ କଥା, ସେହି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇ ଚିତ୍ତ, କହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି, କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦେ ତୋର ମନ ଯେତେ, ମୁଁ କହି ପାରିବି କି ତୋତେ। ଗୋବିନ୍ଦ ପ୍ରସଙ୍ଗ ବିଧାନ, ହେଲେ ତାରଇ ତିନି ଜଣ। ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ତା ପାଦେ ଗଙ୍ଗା ଜଳ ଯେହ୍ନେ, ତାରଇ ସ୍ନାନ ପିଣ୍ଡ ଦାନେ। ନାମ ମାତ୍ରକେ ପାପ ନାଶ, ତେଣୁ ମୋ ଚିତ୍ତ ପରକାଶ। କହିବି କୃଷ୍ଣ ଲୀଳା ମାନ, ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ, ଭୂମି କମ୍ପିଲା ଥର ହରେ। ଭାବରେ ଚଳି ନ ପାରଇ, ଅଧରୁ ରୁଧିର ବହଇ। ଦିନକେ ବିଚାରଇ ବସି, କେ ମୋର ଶରୀର ଆଶ୍ୱାସୀ। ଛାଡ଼ିବି ସଂସାର ଧାରଣ, ବ୍ରହ୍ମାରେ ପଶିବି ଶରଣ। ମାୟା ସୁରଭିରୂପ ହୋଇ, କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ, ସଙ୍ଗେ ଘେନିଲେ ଦେବ ବଳ। ଶଙ୍କର ହୋଇ ସର୍ବ ଆଗେ, ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ, ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ। ଅନେକ ମତେ କଲେ ଧ୍ୟାନ, ବ୍ରହ୍ମା ପାଇଲେ ମନେ ଛନ। ଅନନ୍ତ ନ ଦେଖି ବିଧାତା, ମନେ ପାଇଲେ ଗୁରୁ ଚିହ୍ନ।
ଚିନ୍ତା। ସମାଧି ବସିଲେ ତକ୍ଷଣ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ନର ହରି ସ୍ୱପନେ କହିଲେ ମୁରାରି। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆନ କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ଆବୋରି। ବେଦ ବିଚାରେ ସୃଷ୍ଟି ପାଳୁ ମେଦିନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣଇ ଯେ ସର୍ବ ନାସିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ ମହିମଣ୍ଡଳେ ଜାତ ହୁଅ। ଯାଦବ ଆଦି ସପ୍ତ ବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିଲେ ଦେହ ବହି। ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ। 16,000 ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭକ୍ତ ଜନଙ୍କୁ ଉଦ୍ଧାରିବି ପୁଣି ହିଁ ନିଜ ରୂପ ହେବି। ଏବେ ହୋ ଯାଅ ତୁ ସତ୍ୱର କହିବୁ ଦେବଙ୍କ ଆଗର। ଶୀଘ୍ର ହୁଅନ୍ତୁ ମର୍ତ୍ତେ ଜନ୍ମ କହିବ ଇଲେ ଅନ୍ତର୍ଧ୍ୟାନ। ସ୍ୱପନ ତେଜି ବେଦବର କହିଲେ ଦେବଙ୍କ ଆଗର। ଶୁଣି ଆନନ୍ଦେ ଦେବଗଣେ ନମିଲେ ଧାତାର ଚରଣେ। କହନ୍ତି ଶୁଣ ବେଦବର ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଅବତରି ଗୋପେ ଯାଦବେ ଦେହ ଧରି। ହୋଇବୁ ଏ ଆମ୍ଭର ସତ୍ୟ କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ହରିର କଳାଏ ଅନନ୍ତ ଆଗେ ହୋଇଲେ ଗର୍ଭଗତ। ମାୟାର ଯୋଗ ବଳେ ହରି ଦେବକୀ ଗର୍ଭୁ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ ଦାସ ବସଳ ଭାବଗ୍ରାହୀ। ଆପणे ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭୁ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତେ ତାରିବେ ସଂସାର ଦାସ ବସଳ ଦାମୋଦର। ଶୁଣିଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରି। ନାସିବେ ତୋର ଦୁଃଖ ରାଶି ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ମହିଆ ଶ୍ୱାସୀ ଦେବଗଣ ଚଳିଲେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହିପତି ଯେମନ୍ତେ କଲେ ଲକ୍ଷ୍ମୀପତି। ହରି ଚରଣେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିଖାଂ ଦଶମ ସ୍କନ୍ଧେ ଦେବାକ୍ଷୀରଦାର୍ଣ୍ଣବଗମନେ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ବସୁଦେବ ସହ ଦେବକୀ ବିବାହ। ପ୍ରଥମ ପୁତ୍ର ନାଶ ଓ ଉଗ୍ରସେନ ସହ ବନ୍ଦୀ।
शुक उवाच नमहि नृसिंह चरण कहिबि विष्णुर पुराण शुक कहन्ति शुण राय मर्त्य जन्मिले देवताए भोजवंशरे उत्पन्न प्रतापी राजा सुरसेन पूर्वे मथुरापुरे थिला अनेक नृपति जिणिला तेणु कटक मधुपुरी जहि विजय नरहरि से राजा गोविंदर भक्त ताहार उग्रसेन सुत देवकी नामे तार भ्राता तार देवकी जे दुहिता रूपक मळा नुहे सरी से कन्या वसुदेव बरी मायाभियान पद्मनाभ करन्ति विभार उत्सव विभा करन्ति कन्या वर युवती मंगल व्यवहार जन व्यवहार से देवक अनेक देला यौतुक चतुर शत हस्ती देला कंठे लंबाई रत्नमाला 18 रथ जुते अश्व से देला ऐरावते बेनिस तेक परिवारी नेला से अलंकार भरी बजाई वीर तुर नाद के कहू विभार संपद रथे बसाई कन्या बर नगरु होइले बाहर कुसुम बरसंती घेनी मंगल करे वेद ध्वनि उग्रसेनर कंस सुत देखिण होइला उसत जाहाकू भय देबे डरी चालन्ते कंपे वसुंधरी दिव्य सुवर्ण रथे बसी राजाए कंस को प्रशंसी भगिनी प्रिय बंधुपणे रथरे बसिले आपणे अश्वद उड़ी धरी करे रथ बाहई धीरे धीरे थकाए दूर पथ गला आकाशु शबद शुभिला ता शुणी चाहिला गगने शबद शुभु अछि शून्य रे रे असुर कंस शुण न जानू आपना मरण जारथ बाहु तु सते तोते मारिबे तार सुते अष्टम गर्भे अवतरी मही रखिबे तोते मारी शुणी अंतरिक्ष वचन रथो तुरिला बहन विकच करी कर बाळ धरिला देवकीर चूळ बोलई भलया विचार कुमारी काळुया कुमार मूळु मारिले जीव सरी देवଙ୍କ संगे किंपा कଳି अधर चापी रोषे चाहे कंपई देवकीर काए कंसको वसुदेव चाहि भये चिंतई भावग्राही कंसर भुज करे धरी बोइले रख दंडधारी तू अटू महत पुरुष संसारे अछि तोर जस धार्मिक कहन्ति संसारे देवकी मारु किंपा करे विभार काळे एडे कर्म केमन्ते सही बटी धर्म देहर संगे मृत्यु जात तहि जे हार तदंत बालक वृद्ध जे तरुण अवश्य होइब मरण देह बहिले निश्चय मरी मरण छार किंपा डरी ए जीव मरण निकटे बेगे चिंतई अन्य घटे एहार कला कर्म मान तेणे हुई सावधान कर्मर
ବଶ ହୁଏ ଜନ୍ତୁ। ଜନ୍ମ ମରଣ କର୍ମ ହେତୁ ଯୋକ ଯେ ଏକଇ ଚରଣେ। ଯେ ସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମ ସଞ୍ଚରଇ। ଜନ୍ମ ମରଣ ହେତୁ ଏହି। ନିଦ୍ରାରେ ଯେ ସନେ ସ୍ୱପନେ। ଦେଖିଣ ପାଶରନ୍ତି ଜନେ। କରନ୍ତି ପରଲୋକ ଭୋଗ। ପୁଣି ହିଁ ରଜବୀର୍ଯ୍ୟ ଯୋଗ। ଜନ୍ମିଣ ପାଶରଇ ତାହା। ଏ ରୂପେ ଅନାଦିର ମାୟା। ଏକଇ ପୁରୁଷ ମୁରାରି। ସକଳ ଘଟେଛନ୍ତି ପୁରୀ। ସତକେ ଜଳ ଘଟେ ଥୋଇ। ଚାହିଁଲେ ଆକାଶ ଦିଶଇ। ପୁଣି ହିଁ କଲେ ଏକ ଗୋଟି। ତହିଁ ଆକାଶ ଥାଏ ଘୋଟି। ଆକାଶ ନ ହୁଅଇ ଭିନ୍ନ। ନାଶ ହୁଅଇ ଘଟମାନ। ଏମନ୍ତ ଆତ୍ମାର ବିବେକ। ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁଅଟୁ ମହତ ପୁରୁଷ। କିମ୍ପା ଭଉଣୀ କରୁ ନାଶ। ଜୀବ ମାରନ୍ତି ଆତ୍ମା ସୁଖେ। ଦେହର ଅନ୍ତେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର। ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାଏ। ଅସୁର ସ୍ୱଭାବେ ନିର୍ଦ୍ଦୟେ। ଧର୍ମ ବଚନ ନ ଶୁଣଇ। ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା। ପୁଣି ହିଁ ନାସିବି ବୋଇଲା। ଦେଖିବ ସୁଦେବ ବିଚାରି। କାନ୍ଦିଣ ସୁମରେ ମୁରାରି। ପୁଣି ବିଚାରୁଛନ୍ତି ମନେ। ଦେବକୀ ରଖିବି କେଶନେ। କେଶ ହୁଏ ହାର ବିକଳ। ଲାଭ ଦେଇ ରଖିବ ମୂଳ। କିବା ନ ହୁଣୁ ମୋର ସୁତ। କଂସ ହୋଇଣ ପ୍ରାଣେ ହତ। କିବା ନୋହିବ ମୋର ପୁଅ। ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା। କଂସର ମୁଖକୁ ଚାହିଁଲା। କହଇ ଶୁଣ ବୀର କଂସ। ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି। ଏ ତୋର ନୁହଇ ବୈରୀ। ଏ ଶିଶୁ ଯେତେ ପ୍ରସବିବ। ତୋର ନିକଟେ ଦେବି ସର୍ବ। ତୁ ସର୍ବ ପୁରୁଷ ମହତ। ଏ ମୋର ତିନି ବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ। ଏଠାରେ ଅଛନ୍ତି ଯେ ଥୋକେ। ଏକଥା ମୋହର ପ୍ରମାଣ। ଏଥକୁ ସାକ୍ଷୀ ନାରାୟଣ। ବସୁଦେବର କଥା ଶୁଣି। କଂସ ତା ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ। ଛାଡ଼ିଲା ଦେବକୀର କେଶ। ଆନନ୍ଦ ହୋଇବେ ନିଜନ। ଗଲେ ଯେ ଯାହାର ଭୁବନ। କେତେ ହେଁ ଦିନ ତହିଁ ଗଲା। ଦେବକୀ ଗର୍ଭ ଉପୁଜିଲା। ବରଷ ବରଷକେ ସୁତ। ହୋଇଲା ଏକଇ ଦୁହିତ। ପ୍ରଥମେ ହୋଇଲା ତନୟେ। ରୂପେ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ। ବିକଳେ ଚିନ୍ତଇ ମାଧବ। ଏ ସୁତ ନେବି ମୁକେ ମନ୍ତେ। ସତ୍ୟ ଯେ କରିଛି ଯୁକତେ। ଦେବକୀ ମୁଖକୁ ଚାହିଁଲା। ହା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ। ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା। ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭା ଜନେ। କଂସ ବିଚାରୁ ଅଛି ମନେ। ଏତନୁ ହୋଇ ମୋ ବୈରୀ। ଅଷ୍ଟମ ଗର୍ଭେ ମୋତେ ମାରି। ଏହାର ଜାଣିଲି ମୁଁ ସତ୍ୟ। ନେଉ ଏହାର ନିଜ ସୁତ। ଶୁଣି ବସୁଦେବ ଚକିତେ। କଂସକୁ ନ ଯାଇ ପରତେ।
क्षणे रही विचार करी पुणी कुमर कोले धरी बाटरे करई विचार दुष्ट दानव दुराचार एबे मु नेबी बाहुड़ाई पुणी मारिब कंस नेई देवकी कष्ट हेब बड़ किस करिबी मुहि मूढ़ हरि भी आण कले जाहा अवश्य भुंजिबई ताहा एमंते दुख सुखे जाई देवकी निकटे मिलई सुत को देला तार कोले कांदई माया मोह बोले पुत्र को पाई न देवकी आनंद के पारिब लेखी रजनी होइला प्रवेश अंतपुर रे मिली कंस शीतल मन ही सारिला सुखे पलंके विजे कला तक्षणे मिलिला नारद आनंदे कले बीणा वाद्य देखिन तेजिला शयन प्रणाम कला कबहन निज आसने बसाइला विश्वासे चरण चापिला भक्ति देखिन से नारद कहती शोके गद गद शुण असुर चूड़ामणि तोर मरण मुहि जाने तो दुख देखी मु विकल देख नयन बहे जल शुण दानव चूड़ामणि तोर मरण तथ्य बाणी भूमिर देखिन विकल गुहारी कले देव बल ब्रह्मांक तुले शूल पाणी क्षीर समुद्रे स्तुति भणी ब्रह्मा को कहिले अनंत मनुष्य होइबी मु जात मारिबी सकल असुर नासिबी अवनीर भार एमंत कटु कथा मान भियान कले देवगण देवकी अष्टम गर्भर निश्चय मरण तोहर ब्रह्मार वचने मुरारी माया मनुष्य रूप धरी तोते मारिबे से अनंत तू किंपा होइलु निश्चित देवे पूजी छंती अंशे गोपन गरे भोज बंशे नंद यशोदा आदि जेते कहिबी एके एके केते देवकी आदि वसुदेव ए आदि जेते क जादव तोर सेवक जेते लोक देवता माने एठी देख एहा तू न करू विचार निकटे मरिबु असुर कंस को कराई उचाट नारद गले शून्य बाट दुखेर जनी पुहाइला निज सभारे विजे कला असुर बल घेनी संगे धाइला पवन हूँ बेगे देवकी निकटे मिलिला कोपे अधर कामुड़िला तू सान भगिनी मोहर मोर मरणे तो विचार मुहा जानिबी केमते भिणोई बोली गली प्रते एमते अनेक बोइला कोळु बालक घेनी गला बेनी चरण करे धरी बुलाई अंतराल करी कोपे अनेक गाड़ी देला शिला उपरे कचाड़िला देवकी वसुदेव आणी बंधन कला पाद पाणी माड़ मराई महारोषे पाद भरिला लोह फासे धन संपद कला जुर आणी भरिला बंदी घर सातक बाट महाबल लोह किळिणी अनर्गल प्रहरी सतेक जगाई कहई रोष भर होई देवकी जेबे प्रसविब मोहर आगे जना
ଯେ ମୋର ବୋଲ ନ କରିବ ସେହି ମୋହର ଶତ୍ରୁ ହେବ। ନିଜ ପିତାଙ୍କୁ ଅଣାଇଲା ଅନେକ ମାଡ଼ ମରାଇଲା। ସାଙ୍କୁଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେନ କଂସ ମାରଇ ଆପଣାର ବଂଶ। କୋପ ସଂହାରି ନିଜ ପୁରେ ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନର ହରି। ଏବେ ମାରିବେ ଯେବେ ହସ୍ତେ ସୌଭାଗ୍ୟ କେ କରିବ ଅନ୍ତେ। ହେମନ୍ତେ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇ ଚିତ। ପଣ୍ଡିତେ ନ ଘେନିବେ ଦୋଷ କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ ହରି ଚରଣେ ଦେଇ ଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦଶମ ସ୍କନ୍ଧେ ଦେବକୀ ବିବାହେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ଦେବକୀର ଷଡ଼ପୁତ୍ର ନାଶ, ବଳରାମଙ୍କର ଅନ୍ତର୍ହିତ, ରୋହିଣୀ ଗର୍ଭେ ଜନ୍ମ। ଶ୍ରୀଶୁକ ଉବାଚ ଶୁକ କହନ୍ତି ଶୁଣ ରାୟ ଅସୁର କଲା ମହାଭୟ। ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ଲାଗେ। କଂସର ଦେଖି ମିତ୍ରପଣ ଆସି ମିଳିଲେ ଜଣ ଜଣ। ଚାଣୁର ତୃଣାବର୍ତ୍ତ ବୀର ମୁଷ୍ଟିକ ମଲ୍ଲ ଷଣ୍ଢାସୁର। ଦ୍ୱିବିନ୍ଦ ନାମରେ ଅସୁର ପ୍ରଳମ୍ବା ବସା ବକାସୁର। ପୂତନା ନାମେଣ ରାକ୍ଷସୀ ଆସି ମିଳିଲା ବୀରକେଶୀ। ବେଗେ ମିଳିଲା ବାଣାସୁର ସୁର ନାରକା ଜରା ବୀର। ଏମନ୍ତ କହିବି ମୁଁ କେତେ କଂସର ମିତ୍ର ଛନ୍ତି ଯେତେ। ସକଳେ ବସାଇ ଆସନେ କହଇ କଂସ ଖେଦ ମନେ। ଶୁଣ ସକଳ ବୀରମଣି ମୋହର କର୍ମ ଫଳ ବାଣୀ। ନାରଦ କହିଗଲେ ମୋତେ ଯଦୁଙ୍କୁ ନ ଯିବୁ ପରତେ। ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣିୟ ସୁରେ ପର ଜଳ ଯେସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେଲେ କଷ୍ଟ ମାନ ଯାହା କହିଲେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। କେକୁରୁ ନଗରେ ପଶିଲେ ପାଞ୍ଚାଳ ଦେଶରେ ମିଳିଲେ। ବିଦେହ ନିଷେଧ କୋଶଳେ ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ କଂସର ଶରଣ ପଶିଲେ। ହେମନ୍ତ ବରଷ ପୂରିଲା ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲେ ଯାଇ କଂସ ଧାଇଁଲା ରୋଷ ହୋଇ। ଦେବକୀ ନିକଟେ ମିଳିଲା କୋଳୁ ବାଳକ ଘେନି ଗଲା। ବେନି ଚରଣ ଧରି କରେ ପିଟିଲା ଶିଳାର ଉପରେ। ଏମନ୍ତ ବରଷେ ବରଷ ଛପୁତ୍ର କଲା କଂସ ନାଶ। କେ କହୁ ଦେବକୀର ଶୋକ ନିଶିଦି ବସେ ମହା ଦୁଃଖ। ଦେଖିଣ ଦେବକୀ ବିକଳ ସଦୟ ହେଲେ ଆଦି ମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବିଜେ କରି। ଏ ରୂପେ ଅନନ୍ତ ପ୍ରକାଶ
गर्भ होइला 8 मास। देवकी निज देह चाहि विकले निश्वास छाड़ई। केते पातक कली पूर्वे पुणी होइला सी गर्भे। केते सहिबी गर्भ कष्ट विधाता करिअछि हट। गर्भे धरई 10 मास कोळे धरित नाही आस। एमन्ते विचारी विकळे नयनु बहे अश्रु जळे। दास वत्सल भगवान जानिले देवकीर मन। दुर्गाଙ୍କୁ निकटे बसाई कहन्ति प्रभु भावग्राही। अंबिका शुण मो उत्तर बहन जाओ मर्त्यपुर। मथुरा कंस बंदी घरे मिलिले प्रथम प्रहरे। बंदी करिछि कंस राय एक सांकुळी बेनी पाए। वसुदेवଙ୍କୁ जेतेबेळे धरि आनिला कंस बळे। ताहार पत्नी नंद घरे जाई लुचिला कंस डरे। रोहिणी नामे विद्यमान ताहार गर्भ अछि शून्य। देवकी देवी निद्रा काळे गर्भ हरिबु जोग बळे। रोहिणी गर्भे ताहा थोई मिलिबु नंद घरे जाई। जन्मिबु यशोदा उदरे मु पुणी जीवी मंचपुरे। देवकी गर्भे हेबि जात मते घेनी न जीवे तात। तोते आनिबे मते थोई एकथा न जानिबे केही। एमंत कंसर मरण हसी कहन्ति नारायण। मंचे होइबु तुजे जात जगते होइबु विख्यात। लोके करिबे तोते पूजा अनेक देबे बळी भोजा। भक्तକୁ होइबु प्रसन्न अनेक हेब तोर नाम। जया विजया भद्रकाली मंगला चंचला कंकाली। दुर्गा अंबिका नारायणी एको आरेक नाम भणी। ग्राम ग्राम रे करी स्थान पूजन्ते होइबु प्रसन्न। अंतता करिब के केते अनेक नाम तो जगते। पूजा करिबे सर्वजन राजा परजा तपस्विन। स्तुति पठने मंत्र ध्यान 16 उपचार मान। शुण वचन आदि माता फेड देवकी दुरावस्था। देवकी गर्भु तु आनिबु रोहिणी गर्भरे थोइबु। ताहार नाम संकर्षण लोकरे होइब बरण। बळे नहिब केहि सम नाम होइब बलराम। शुणिया नंद मन होई मंचे चलिले महामाई। हरिंक आज्ञा घेनी शिरे मिलिले मथुरा नगरे। वसुदेव जे बंदी घरे मिलिले प्रथम प्रहरे। रात्रे देवकी निद्रा काळे गर्भ हरिले जोग बळे। अनंत घेनी माया बेगे भरिले रोहिणीर गर्भे। गर्भ संजोग देवी करी दिनकु दिन गर्भधारी। सिंह पौर्णमी दिन सार रोहिणी प्रसवे कुमार। धवल ज्योति रूप पुणी शिरे शोभित सप्त फेणी। अपुआ घरे पुओ जात आनंद हुए नंद चित। मोहर घरे पुओ नाही
ଏମତେ କାରଣ ଅଟଇ ସାହସେ ଦୈବର ନିମିତ୍ତ ଦୁର୍ଗା ହିଁ ଯହିଁ ଗର୍ଭଗତ ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ ଦେବକୀ ଗର୍ଭ ଯହୁଁ ଗଲା ଲୋକେ କହିଲେ ଭଲ ହେଲା ଉତ୍ତମ କଲେ ନାରାୟଣ ଦେବକୀ ନ ପାଉ କଷଣ ଥୋକେ ବୋଲନ୍ତି ଭଲ ହେଲା କଂସର ଡରେ ପଳାଇଲା ପୋଡ଼ୁଏ ଦେବକୀ ଭିଆଣ କେବଲେ କର୍ଣ୍ଣେ ତା ନ ଶୁଣ ଏଡ଼େ ମଡ଼ିଛି ଅଛି କାହିଁ କେବଲେ ତା ମୁଖ ନ ଚାହିଁ କେ କାନ୍ଦି ହୁଅନ୍ତି ବିକଳ କହନ୍ତି ରଖ ଆଦି ମୂଳ ଦେବକୀ ଲୋକରେ କଷଣ ଜାଣିଲେ ଦେବ ନାରାୟଣ ତେଜିଲେ ଜଳଧି ଶୟନ ମଥୁରା ମିଳିଲେ ବହନ ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ କୃଷ୍ଣର ତେଜ ଯେ ପ୍ରଚଣ୍ଡ ଯେହ୍ନେ ଉଦୟ ମାରତଣ୍ଡ ଅମର ଗୁରୁ ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମେଳେ ଜଗତ ମଙ୍ଗଳ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ ଉଦୟ କାଳେ ଯେହ୍ନେ ଶଶୀ ପୂର୍ବ ଦିଗରୁ ପରକାଶୀ କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର ଅନ୍ଧାର ବନ୍ଦୀ ଘର ତେଜ ଯେହ୍ନେ ଦିଶିଲା ଗ୍ରହରାଜ ଦେବକୀ ଗର୍ଭବାସ କଥା ଶୁଣି ପାଇଲେ କଂସ ବ୍ୟଥା ଭୟେ ଚକିତ ଛନ ଛନ ମିଳିଲା ଦେବକୀ ଭୁବନ ସାତକ ବାଟ ଫେରାଇଲା ଅନ୍ଧାର ଘରକୁ ଚାହିଁଲା ଉଦୟ ହୋଇ ନିଶାକର ଯେହ୍ନେ ନା ଶୋଇ ତମ ଘର ଦେଖି ଚକିତ କଂସ ମନେ ଭାଳି ବୋଲଇ ଦିବ୍ୟ ଜ୍ଞାନେ ନିଶ୍ଚୟ ହୋଇଲା ମରଣ ଏତ ନାଦି ନାରାୟଣ ଗର୍ଭେ ବିଜୟ କଲା ଆସି ଏ ମୋର କାଳ ଦଣ୍ଡ ଫାସି ଜୀବନ ନାସିବ ଏ ମୋର ଦେବକୀ ବଡ଼ଇ ସୁନ୍ଦର ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ଥରେ ନ ଦିଶିଲା କି ବୁଦ୍ଧି କରିବଇ ଆଜ ମାରି ନ କରିବଇ କାର୍ଯ୍ୟ ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବି ଥୟ ଦେବକୀ ପକାଇବି ମାରି ଗର୍ଭ ନାସିବି ପେଟ ଚିରି ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେଶନେ ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ ଜୀବ ମାରଣେ ସୁଖ ନାହିଁ ନରକେ ପଡ଼ିବିଟି ଯାଇ ପାପର ମଧ୍ୟରେ ପ୍ରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ଏତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି ସକଳେ ଇହଲୋକରେ ଅପଯଶ ମଲେ ନରକେ ପରବେଶ ଏମନ୍ତେ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ ହରିଙ୍କି କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ ଆସନ ଶୟନେ ଭୋଜନେ ସ୍ନାନ ବିହାର ଜଳପାନେ ଗୋଡ଼ାଇଛନ୍ତି ଯେହ୍ନେ ହରି କମ୍ପଇ ମହାଭୟ କରି ବୃକ୍ଷ କାନନ ଦେଶ ଗିରି ସର୍ବମଣଇ ନର ହରି
ଏମନ୍ତ ରଜନୀ ହୋଇଲା, ଘୋର ଅନ୍ଧାର ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ, 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ, ଦେବକୀ ଦେବୀ ବନ୍ଦୀ ଘରେ। ପ୍ରମାଣ କଲେ ଜଣେ ଜଣେ, ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର, ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି, ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର, ସତ୍ୟବଚନ ସ୍ୱାମୀ ତୋର। ଆବରି ଅଛୁ ତିନି ସତ୍ୟ, ଦେହ ବନି ପରମାର୍ଥ। ସତ୍ୟ ବ୍ରହ୍ମାକୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ତୋହର ସଂଚିଲାର ଫଳ, ଅସୁର ମାରି ସାଧୁ ପାଳ। ସଂସାର ମଧ୍ୟେ ହେବ ବୃକ୍ଷେ, ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ, ଶରୀରେ ତୋହର ଭିଆଣ। ଏକଇ ବୃକ୍ଷେ ବେନି ଫଳ, ଚତୁର ରସ ତିନି ମୂଳ। ପଞ୍ଚଶୀ କଡ଼ା ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ ଗୋଟି। ସାତବ କଳ ଦେହେ ଜଡ଼ି, ଅଷ୍ଟମ ଡାଳେ ଛନ୍ତି ବେଢ଼ି। ଗଣ୍ଠି ସ୍ୱଭାବେ ନବନେତ୍ର, ବିସ୍ତାର ନିତ୍ୟ 10 ପତ୍ର। ଉପରେ ଛନ୍ତି ବେନି ପକ୍ଷୀ, ଏମନ୍ତ ବୃକ୍ଷ ଦେହେ ରଖି। ମୁନି କହନ୍ତି ରାଏ ଶୁଣ, ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହେ ଏକ, ଫଳ ଯୋଡ଼ିଏ ଦୁଃଖ ସୁଖ। ତାମସ ରଜ ସତ୍ୱ ଗୁଣ, ଏହାର ମୂଳଟି ପ୍ରମାଣ। ଧର୍ମ ସମ୍ପଦ କାମ ମୋକ୍ଷ, ଏହାର ରସଟି ପ୍ରତ୍ୟକ୍ଷ। ଶବଦ ରୂପେ ରସଗନ୍ଧ, ପବନ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି, ବାଳୁତ ରୂପେ ସେ ବଢ଼ଇ। ତରୁଣ ବୃଦ୍ଧ ପୁଣ ମୃତ୍ୟୁ, ଆହାର ଆତ୍ମା ଷଢ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ, ହାଡ଼ ମଜ୍ଜାରେ ଧାତୁ ଛନ୍ଦ। ଶପଥ ପବନ ଏହାର, ମୁନି କହନ୍ତି ଜ୍ଞାନ ସାର। ଭୂଜଳ ଅମଳ ସମୀର, ଖଳ ବୁଦ୍ଧି ଅହଙ୍କାର। ଏ ଡାଳଟିଏ ହାର, ନବମ ଚକ୍ଷୁ ନବ ଦ୍ୱାର। 10 ଇନ୍ଦ୍ରିଏ ପତ୍ର ଲେଖି, ଜୀବ ପରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ହୋଇ, ଭାରାନି ବାରି ରଖ ମହି। ଜଗତ ତୋର ତହୁଁ ଜାତ, ସୃଷ୍ଟି ପାଳନ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ, ଆତ୍ମାକୁ ଦେଖନ୍ତି ଯେ ଭିନ୍ନ। ପଣ୍ଡିତ କହନ୍ତି ଯେ ଏକ, ମାୟାରେ ଦିଶନ୍ତି ଅନେକ। ତୁହି ସଂସାରେ ଦୁଃଖେ ସୁଖେ, ଶରୀର ବହୁ ନାନା ରୂପେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ, ଖଳ ଲୋଚନେ ଯେହ୍ନେ କାଳ। ଯେ ତୋର ପଦେ ପଦ୍ମନାଭ, ରଖନ୍ତି ଆତ୍ମଜ୍ଞାନ ଭାବ। ତୋହର ନାମ ନାବ କରି, ହେଳେ ତରନ୍ତି ଭବ ବାରି। ଭୋନାଥ କମଳ ଲୋଚନ, ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି, ମାୟା ପଟଳ ଆବରନ୍ତି। ତୀର୍ଥ ସେବନ୍ତି ଦାନ ତପେ, ତରିଲୁ ବୋଲୁଥାନ୍ତି ଆପେ। କରନ୍ତି ସିଦ୍ଧଙ୍କୁ ପାଏ, ଭେଦନ୍ତି ବ୍ରହ୍ମଲୋକ ଯାଏ। ତୋ ପାଦେ ନ କରି ଆଦର,
हृदय बहन्ति अहंकार तहु पड़न्ति देह घेनी जन्म हुअन्ति नाना जोनि जेतर तहु मित्र पणे चित्त खटान्ति अन्वेषणे निर्भये भ्रमन्ति संसारे नृत्य करन्ति जमशिरे सत्य निर्मल गुण धरु भक्तंक पाई अवतरु तप समाधि जोग क्रिया देवे कहन्ति प्रभु जाहा तो आराधनु नाही आन पूरी न अछु ठूल शून्य तू जेबे नहिबु जगते अज्ञान नासिबु के मन्ते जेतते जे मन्ते चिन्तई गुण प्रकाशु देह बही तोहर गुण कर्म मान संख्या के करु भगवान मन वचने न जानी केवल देह परिमाणी श्रवणे तोर नाम शुणी तो नाम हृदय परिमाणी तो पादे पूजार विधान जे होई थांती सावधान जन्म मरण तांक नाही हेमंत प्रभु भावग्राही तोहर पादर देई उश्वास कर नाथ मही स्वर्गे बसिबु पद्मनाभ तही देखिबु तोर पाद ए तोर देह बंतपण एबे जानिलु नारायण मनुष्य लीलार जे भाव स्वरूप न जानन्ति देव मत्स्य कर्मठ नरसिंह कर्मे वामन होई अंग तू राजा ऋषिंकर वंशे जन्म हेउ जोग अंशे तिनि भुवने दुख नासी आम्भଙ୍କୁ पाळु ब्रह्म राशि अबनी भाराए बेहर भोनाथ शरण तुम्भर एमन्ते पाहिला रजनी देवकी मुख चाहि भणी तोर उदरे जगन्नाथ जगते रखिबे तो सुत कंसर भय छाड़ तुही ଯାହାର ନାମେ ଦୁଃଖ ନାହିଁ ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଚାଟ ଲାଗିଲା ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ଯେ ଝାପୁରୀ ପୁରାଣ କଲି ଗୀତ ରସ କହଇ ଜଗନ୍ନାଥ ଦାସ इति श्रीमद्भागवते महापुराणे पारमहंस्यां संहितायां वैयासिकां दशमस्कन्धे विष्णु जन्म कथने नाम तृतीय अध्याय चतुर्थ अध्याय श्रीकृष्ण जन्म श्रीशुक उवाच कहन्ति शुक मुनि हसि हरिचरित परशंसि परीक्षितंकु जे चाहिले आनंदे लोचन पूजिले समाधि करी जोग ध्याई कृष्ण प्रसन्न लेस पाई पुणी क्षण के चक्षु फेई हसी कहन्ति राजा चाहि शुण हे गोविंदर जन्म जेने छाड़िब मति भ्रम सूर्यर तहु षड ऋतु प्रकाश होई जन्म हेतु ऋतुंक मध्य श्रेष्ठ बल संपूर्ण बरसार काल भाद्रव मास कृष्ण पक्षे सकल ग्रहे छन्ति उचे अष्टमी निशि अर्ध भागे रोहिणी वृषभ संजोगे वृष राशिरे निशाकर नक्षत्र ग्रहे बलियार गभीर मेघनाद घोष प्रफुल्ल साधुंक मानस
ଏହି ସମये ସୁରରାଏ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟନାଦ ଦ୍ୱାରା ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପ ବୃଷ୍ଟି ଖଣ୍ଡିବେ ଗୋବିନ୍ଦ ରିଷ୍ଟି। ଇନ୍ଦ୍ର ପବନ କୁହକାରି ବୋଲଇ ଯାଅ ମଧୁପୁରୀ। ତୋହର ବନ୍ଧୁଗଣ ଘେନି ଆନନ୍ଦେ ରହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଦିଗେ ଦିଶନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ ବହେ ଅମିୟ ରସ ଭରେ। ନିର୍ମଳ ଦିଶିଲା ଗଗନ ମହିମଣ୍ଡଳ ବିଦ୍ୟମାନ। ଗ୍ରାମ ପାଟଣାପୁର ଦେଶ ମଙ୍ଗଳ ନାଦେ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦ ଅନଳେ କ୍ଷେପନ୍ତି ସମିଧ। ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ପୀଡ଼ଇ ଦେବକୀ ଉଦର ସ୍ୱାମୀ କି କହଇ ଉତ୍ତର। ଭୋନାଥ ଚିନ୍ତ ନାରାୟଣ କେ କହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା। ଆବର ଗୋବିନ୍ଦ ସୁମରି ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳଜୀ ମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତ ବସନ କଟି ଶୋହେ ରୂପେ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା। କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଅଷ୍ଟରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିନ ସୁତ ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ତାର ଜ୍ଞାନ ଚକିତେ ବିଚାରଇ ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ସର୍ଗିଲା। ଏ ପୁତ୍ର କଂସନ ମାଇଲେ ଦେବଇ ଅଳଙ୍କାର ଭଲେ। ଏ ପୁତ୍ର ନ ମଲେ ମୋହର ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଅଧମ କିମ୍ପା ହୋଇଲେ ଜନମ। କି ବୁଦ୍ଧି କରିବଇ ମୁହିଁ କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୋଲଇ ଉତ୍ତର। ତେଜେ ଉଜ୍ଜଳ ବନ୍ଦୀ ଘର ତିଳେ ହେ ନ ଦିଶେ ଅନ୍ଧାର।
कर अंजलि सिरे देई स्तुति करई कृष्ण चाहे कहई वासुदेव शोके तू किंपा जात नर लोके तोहर आदि अंत नाही प्रकृति तोते न जानई केवल सुख रूप शून्य मुनिंक चित्ते ज्ञान गम्य तोहर मायारे जगत तुझे होइलु देहवंत महत आदि पंचभूत सृष्टि करन्ति आतजात हरन्ति अंत काले जीव नाही ताहांकर संभव बुद्धि लक्षण गुण घेनी तोते चिंतन्ति आत्मज्ञानी काहीं देखिबे देहवंत बाहरे भीतरे अनंत जगत तोह ठारु जात पाळीन पुणी करुअंत जगत उपजिला काळे अरुण हेउ जोग बळे पाळिबा काळे शुक्ल वर्ण संसारे बोलाउ तु धर्म संहार काळे कृष्ण रूप तोर बिहार मोह कल्प तू एबे मोर घरे जात अंशे होइलु देहवंत जानिली जेतेक असुर नाश करिबु मोहि स्थिर तोहर जन्म मोर घरे शुणिन कंस कोप भरे छपुत्र मारिला मोहर तू कि न जानु चक्रधर प्रहरी माने जगिछन्ति शुणिबे बोली करे भ्रांति कंसकु कहिबे तुरिते से आसी मारिबटी तोते तोते ही तू ही रक्षा कर मुछार मनुष्य मातर एमन्ते गड़ घाली सोई कहई कृष्ण मुख चाहि शीतल बहई पवन देवकी पाइला चेतन चक्षु फेड़ीन चाहे धीर जेन्हे उदय निशाकर चाहिला पुत्रर बदन चकिते हुए छन छन अपूर्व काहुए अइला जगते काहि न देखिला एत पुरुषंक उत्तम किय बा प्रभु भगवान आनंद मुख ज्ञानमय देखि पाइला देवी भय विकले बेनी कर जोड़ी हा कृष्ण बोली पादे पड़ी चंचल मन करी स्थिर देवकी कहई उत्तर भोनाथ निस्तरिली मुहि तोहर आदि अंत नाही मन वचने न पाई प्रसन्न हुओ नाथ तुहि ज्योति स्वरूप निरंजन पुण्य निर्मल दिव्य ज्ञान देवे गोचरण हे जेहु अध्यात्म दिव्य महाबाहु प्रलय काले महिनासे सकल लुचन्ति आकाशे मनर मूले पंचमन तोहर देहे हन्ति लीन रवि शशांक नाही केहि तू मात्र रहु शेष होई निमिष आदि जेहु काल तोहर चक्षु अंतराल देखई प्राणी को निरत करई क्षणे क्षणे गस्त शरण तोर पादे जहु से मृत्यु पाई बटी काहू बाहुड़ी जाए से निराशे से प्राणी रहे तोर पासे तू एबे रख हरि तोते कंस को न जाई परते
मोर उदरु तोर जात लोके कहिबे काहु सत तो रूप न जानती केही कंस को मोर डर होई शुणी कहती नारायण भोमात शुण मो वचन जे ब्रह्मा सृष्टि भिआइला तुम्भ दुहिंकी जात कला तार आदेश घेनी सिरे मिलिले गहन बनरे अनेक दुखे तप करी जल पवन पत्र चिरी ग्रीष्म बरसा शीत हिमे श्वास निरोधी महाश्रमे सते बरस देव मते तपसाधिल दृढ़ चिते निरते कल मते ध्यान मु पुणी होइली प्रसन्न आनंदे जाचिली मु बर जानई तुम्भर विचार मोर भकति हृदय नेई भाली बोलंती तुम्भे दुई कहिले शुण चक्रधर आंभर होइब कुमर मोहर नाम भावग्राही जन्मिली निज देह बही पुत्र लाड़ से पाली मते पशिब मोर देह अन्ते देवंक वचने मु जात असुर करिबि निपात एबे कथने नाही बेळ मते घेनी न बेगे चल नंदर घरे मते थोई कन्या को आण पालटाई एमंत कही नर हरि नव बाळुत रूप धरी गोविंद आज्ञा घेनी सिरे कोळे धरिला चक्रधरे। श्रीकृष्ण को घेनी वसुदेव नंदखर को यात्रा फिटिला पादर सांकुली बाट कढ़ाइला बिजुली कोଳରେ देखि नारायण कबाट फिटिला तक्षण निद्रारे मोहित सकल वृष्टि करन्ति मेघमाळ तिंतिबा देखि जगन्नाथ फणारे ढांकिला अनंत घेनी न जानते भगवान आगे उगाळे उग्रसेन बोलई काहीं आरे चोर निशारे होइछु बाहार कंस प्रताप कि न जाणु चिते के मन्ते परमाणु जीवन आज हराइबु कुल सहित नाश जीवु शुणी कंपई वसुदेव विपत्ति देलु दे दैव हा कृष्ण बोलिन विकल चक्षुरु बहे अश्रुजल बोलई उग्रसेन वीर काली मारिब कंसासुर जेते बालक तोर जात सबुको करिब जे हत शुणियारत वसुदेव विकले चिंतई माधव पितार देखिण विकल कहन्ति प्रभु आदि मूल एकथा प्रकट न कर आम्भे जे जीवु गोपपुर तू कि न जाणु उग्रसेन आम्भे हो प्रभु भगवान भारा जे न सहिला मोहि एहा जे निबारिबि मोहि शुणी कहई उग्रसेन देखाओ शंख चक्र चिन्ह स्तुति करिण उग्रसेन चरणे कला परनाम श्रीमुखे आज्ञा ताकु देले नृपति होइबु बोइले उग्रसेन को पुष्पमाली हरसे कृष्ण देले तोଳି तहु चलिला वसुदेव पथे न रही एकलव्य।
ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ଭଗିନୀ ଯୁକତ ଗଭୀର କେ କରିବ ଅନ୍ତ। ବହଇ ଅତି ପରଖର ଫେଣରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ କାତରେ ଅତି ଭୀତ ମନ। ନାସାରେ ପସନ୍ତେଣ ପାଣି ଶିରେ ବସାଇ ଚକ୍ର ପାଣି। ବୁଡ଼ି ନ ଯାଇ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ। ହରିଙ୍କୁ ଦେଖି ଭୟ କଲା ବାଲି ବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦରେ ଲଗାଇ। ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ। ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍કોଳି ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧା ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମର ସଂସାର ଶୁଣି ସଂସାର ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି ଗୀତେ ମୁଁ ବିରଚିଲି ଆଣି। ପୁରାଣ ଶ୍ରୀ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକାଂ ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ କଂସ ଦୁର୍ଗାଙ୍କୁ ପଚାରିବା ଓ କୃଷ୍ଣବଧର ଚେଷ୍ଟା। ଶୁଣି ଆନନ୍ଦ ମନେ ରାଜା ମୁନି ଚରଣେ କଲେ ପୂଜା। ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମର। ଶୁଣ ପରୀକ୍ଷ ଦଣ୍ଡଧାରୀ ଶିଶୁକୁ ମାରି ରାବ କରି। ଶୁଣି ପ୍ରହରୀ ବେଗେ ଗଲେ କଂସର ଛାମୁରେ କହିଲେ। ଶୁଣି ଅସୁର ଅନ୍ତରାଳ ବୋଇଲା ପୁରିଲା ମକାଳ। ଶଯ୍ୟା ଉପେକ୍ଷି ବେଗେ ଉଠି ଖଡ଼ଗେ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ହୁଁଖରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ସମ୍ଭାଳ ଫିଟିଲା ଦୃଢ଼ ବନ୍ଧ ବାଡ଼। କବାଟ ଫିଟାଇ ପଶିଲା ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ ରତ୍ନ ମୁକୁଟ ଅଛି ଶିରେ। ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ ହୋଇଲା ଦୁହିତାଏ ଜାତ। ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ଗର୍ଭ କଷ୍ଟ ପଡ଼ୁ ନିର୍ଲଜ ମୋର ପେଟ। ଜୀବନ ଥିବ କି ମୋହର ମରିବି ହତ୍ୟା ହେଉ ତୋର। ଆଉ ବୟସ ମୋର ନାହିଁ ପାରିବି ପୁତ୍ର ଉପଜାଇ। ଜୀବନ ହେଉ ମୋର ଧିକ ଦୁହିତା ଦାନ ଦେଇ ରଖ। ସଂଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ଶୁଣି ଦାନବ ପର ଜଳି କୋପେ କହଇ ଦେଇ ଗାଳି। ଦେଖିଣ ଚକିତ ଦେବକୀ ଭୟେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ କହଇ ଶିର ଝୁଣି
ତୁଚ୍ଛାର ମୋହର ଭଉଣୀ। ବସୁଦେବର ଦୋଷ ନାହିଁ, ତୁମର ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ, ଦଇବ ଦେଉଅଛି ଦୁଃଖ। ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ, ଦେବଙ୍କୁ କରାଏ ନିପାତ। ବଇଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାଇଲା। ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁଲୋ ତୁହି। ନାରଦେ କହିଛନ୍ତି ମୋତେ, ଏ ମୋତେ ମାରିବ ଯୁକତେ। ଅଷ୍ଟମ ଗର୍ଭେ ମୋ ବଇରି, ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମୋଡ଼ି, କୋଳରୁ ଆଣିଲା ଉଛୁଡ଼ି। ବେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳାରେ। ଯେ ଦେବ ଜଗତ ସଂହାରେ, କାହାର ବଳ ତାକୁ ମାରେ। କଂସର ହସ୍ତରୁ ଛୁଳି, ଆକାଶେ ଯେ ସନେ ବିଜୁଳି। ତେଜେ ଦଶ ଦିଗ ବିରାଜି, ବେନି ଚରଣ ଅଷ୍ଟଭୁଜି। କେ କହୁ ଦେବି ଆଭରଣ, ଅନଙ୍ଗ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି, ତ୍ରିଦଶ କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁର ମୁନି, କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର, ତୋର ବଇରି ଚକ୍ରଧର। ତୋହର ପାଇଁ ଦେହ ବହି, ଜନ୍ମ ହୋଇଲେ ଯହିଁ ତହିଁ। ସେ ତୋତେ କରିବେ ସଂହାର, ଆବର ଯେତେକ ଅସୁର। ତୁ ମୋତେ ନ ଜାଣି କଚାଡ଼ୁ, ନିୟତ ପଥ କିମ୍ପା ହୁଡ଼ୁ। ଦେବେ ତୋହର ନିଜ ବୈରୀ, ତାହାଙ୍କ କୋଳକୁ ତୁ ଡରି। ଛପୁତ୍ର ମାଇଲୁ ଏହାର, ଧର୍ମକୁ ଛାଡ଼ିଲୁ ଅସୁର। ଏହାକୁ ବନ୍ଦୀ ଘରୁ ଫେଡ଼, ବେନି ଚରଣ ତଳେ ପଡ଼। ତୋଷିଣ ନିଅ ନିଜପୁର, ତୋର ବୈରୀ ଚକ୍ରଧର। କହି ଚଳିଲେ ନିଜ ସ୍ଥାନ, ଉଚ୍ଚାଟ କରି କଂସ ମନ। ଯାହା କହିଲେ ଜଗନ୍ନାଥ, ଜଗତେ ହୋଇଲା ବିଖ୍ୟାତ। ତେବି ବଚନ କଂସ ଶୁଣି, ବିଚାର କଲା ମନେ ପୁଣି। ନ ଜାଣି ବିଧାତାର ଗତି, ସ୍ୱଦରେ କଲଇଁ ଅନୀତି। ଅନେକ କଲି ମୁହିଁ ଦୋଷ, କେମନ୍ତେ କରିବି ବିଶ୍ୱାସ। କିସ କରିବି ମନେ ଭାଳି, ଚରଣୁ ଫିଟାଇ ସାଙ୍କୁଳି। ଚାହିଁଲା ଦେବକୀ ବଦନ, କହଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ, ତୁମ୍ଭରେ କଲି ଦ୍ରୋହପଣ। ମୁହିଁ ଯେ ସ୍ୱଭାବେ ଅସୁର, ଭଣଜା ମାଇଲି ମୋହର। ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ, ମୋହର କଲି ଧର୍ମ ନଷ୍ଟ। ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚେ ମରି, ସଂସାରେ କେନୁ ହେ କାହାରି। ବୃକ୍ଷର ତଳେ ଜନେ ଆସି, ପଥିକ ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁଇ କାହାରି। ତେମନ୍ତେ ମାୟା ଏ ସଂସାର, କେ ପିତା କେ କାହାକୁ ମର। ଅର୍ଜିଲା କର୍ମେ ଆତ ଜାତ, ମାୟା ଭିଆଣ ତାତ ମାତ।
ଯାହା କରି ଭୁଞ୍ଜନ୍ତି ସେ ଫଳ ଆବରି। ଦୋଷ କରିବ ମୋର କ୍ଷମା, ସ୍ୱଭାବେ ମୁହିଁ ଦୁରାତ୍ମା। ଏମନ୍ତ କହି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି। ସୁହୃଦପଣ ଦେଖାଇଲା, ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। କଂସର ଭାବ ଭକ୍ତି ଦେଖି ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା, କଂସ ମନ୍ଦିରେ ବିଜେ କଲା। ଅସୁର ଗଣଙ୍କୁ ବସାଇ କହଇ ବିଶ୍ୱାସ କରାଇ। ଶୂନ୍ୟେ ଚଣ୍ଡିକା ଜାହାଜ ବଣି ସବୁ କହିଲେ ପରମାଣି। କଂସର ଦେଖିଣ କାତର, ଅସୁରେ କହନ୍ତି ଉତ୍ତର। ଏମନ୍ତ ଯେବେ ଅଛୁ ଜାଣି, ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ, ବୁଲିବୁ ସକଳ ଦେଶରେ। ଦିନକଠାରୁ ଯେତେ ବାଳ, ତାଙ୍କର ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ, ସକଳ ପକାଇବୁ ମାରି। ତୁ କିମ୍ପା ଡରୁ ଦେବଗଣେ, ସେବନ୍ତି ତୋହରି ଚରଣେ। ତୋ ତୁଲେ କରିବେ ସଂଗ୍ରାମ, ଦେବେ ନୁହନ୍ତି ସରିସମ। ତୋହର ଧନୁ ଘୋଷ ଦେଖି ପଳାନ୍ତି ସମର ଉପେକ୍ଷୀ। ଜୀବନ ପାଇଁ ଛାଡ଼ି ରଣେ, ଦେବେ ପଳାନ୍ତି ବଣେ ବଣେ। କେ ପିନ୍ଧି ନ ପାରନ୍ତି ବାସ, କାହାର ଭୟେ ଫିଟେ କେଶ। ନିଶତେ ପଳାବନ୍ତି ଯହୁଁ, ନ ମାରି ତାଙ୍କୁ ଦୟା ବହୁ। ଜୀବନ ପାଇଁ ଯାର ଆସ, ସେ ତୋର କରିବେଟି କିସ। ତହୁଁ ଅଧିକ ତିନି ଦେବ, ବ୍ରହ୍ମା ଶଙ୍କର ବାସୁଦେବ। ଆପଣା ସୁଖେ ସେ ରହନ୍ତି, ତାହାଙ୍କୁ ତୋର ନାହିଁ ଭ୍ରାନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ, ଶୟନ ଅନନ୍ତର କୋଳେ। ପାଦେ ଖଟନ୍ତି ବେନି ନାରୀ, ସୁଖେ ଶୟନ ଦେବ ହରି। ସେ କାହିଁ ତୋର ତୁଲେ ରଣ, ମିଛ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ, ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣଇ ଆନ, ଚିନ୍ତଇ ପ୍ରଭୁ ଭଗବାନ। ଶଙ୍କର ଥାଇ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ। ସେ କିମ୍ପା ସମର କରିବ, ନିତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୁହେଁ ସରି, ତୋତେ ତ ଦିଗ ପାଳେ ଡରି। ଶୂନ୍ୟେ କହିଲେ ଦେବି ଯାହା, ଅନ୍ୟଥା କେ କରିବ ତାହା। ତୋର ବୈରୀ ଯେବେ ହରି, ସେଥାନ୍ତି ସର୍ବ ଘଟେ ପୁରୀ। କେତାକୁ ପାଇବ ତ୍ରିଲୋକେ, ଗୁଣ କହିବୁ କୌତୁକେ। ଦେବତା ମାନେ ତାର ମୂଳ, ଯେ ଧର୍ମ କରିଛି ଶ୍ରୀଧର। ଦେବେ ତାହାର ତହୁଁ ଜନ୍ମ, ଦେବହୁଁ ଯେହ୍ନେ ନିତ୍ୟ କର୍ମ। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ, ତୀର୍ଥ ଦକ୍ଷିଣା ତପଶ୍ରମ। ତପ କରନ୍ତି ଯେତେ ଲୋକେ, ବିଷ୍ଣୁଙ୍କୁ ପୂଜନ୍ତି ସେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ,
दया बहन्ति दुखी जने करन्ति पर उपकार जम लोकंकु जार डर एहांक देहे थाई हरि एमले मर मुरारी ए आंभ उचित विचार एमंते शत्रु जीव मार शत्रु को बालक कुमारी नमले दिनु दिन डरी देहरे व्याधि जन्म काले हेला जे करे सुख भोले जे जेन्हे निरते बड़ई शत्रुर स्वभावटी एही आज्ञा तु दिय बेग करी हरिंकु पकाइबु मारी असुरंकर बोल शुणी कंस आनंद मने गुणी अनेक कला जे प्रशंसा हित मणिला विष्णु हिंसा जन जन के साड़ी देला बोइला की संघार बोइला असुर कले कविश्वास अमृत मणे काल विष दक्षिणे होई काम रूपी पशिले वन गिरि व्यापी ग्राम पाटणा पुर देश अनेक शिशु कले नाश दानव बुद्धि मूढ़पण साधुଙ୍କୁ दियन्ति कषण कंस बैरी अछि काहीं नित्य खोजन्ति भावग्राही तामस गुणे आचरिले निकटे मरण लोडिले आयुष बल जस धर्म लोके आशीष शुभ कर्म ए आदि सर्वनाश करे हिंसा करन्ति जेहु परे सुजने शुण हरि कथा फिटिब भव बंध व्यथा ब्रह्मलोकरु कीट जाए हिंस्रक हरिंकु न पाए जे हरि दुखींक सोदर हिंसा नासिबे प्रभु मोर कृष्णर पादे देई चित कहई विप्र जगन्नाथ इति श्रीमद्भागवते महापुराणे परमहंस्यां संहितायां वैशिक्यां दशमस्कन्धे असुरप्रेरणा नाम पंचम अध्याय। कृष्णा शरणं कृष्णा शरणं कृष्णा शरणं कृष्णा शरणं हरि शरणं